नमस्कार ईटीवी भारत डिजिटल डायलॉग को स्वागत। दर्शक बंधु गोटे कथा कहा जाए जो जीता वही सिकंदर। आम सह आज जड़े सिकंदर अच्छा से होती पिपिलर सिकंदर पिपिलर महारथी। आम सह अच्छा नवनिर्वाचित विधायक रुद्र महारथी। रुद्र आपन को आम कार्यक्रम को स्वागत। आपन को ईटीवी तरफ अनेक अनेक शुभेच्छा। आपन निर्वाचन जीति मार्जिन गोटे भल रही जीति। रुद्र आप कम करुले प्राइवेट सेक्टर में गोटे एडमिनिस्ट्रेटिव ऑफिसर थे गोटे मैनेजमेंट लाइन में थे भाई के आसवे निर्वाचन लड़े एम एल ए बनवे माइंड थॉट प्रोसेस नाला कि मुझे पॉलिटिक्स को आसवि हूँ जदि भी आसवि एत जल्दी आसवि केमती माइंड को थॉट भी आस ना सोशल वर्क बहुत आगुरी जड़ित से ऑर्गन डोनेशन हो मोर सब ऑर्गन्स डोनेट कर देती बहुत दिन आगु सहित अंचल जो फनी होता है मुझे डेलांग पिपिली अंचल समस्त पाखे पहुँची और सहायता जगे थी। निश्चित रूप विभिन्न ब्लड डोनेशन कैंप हो प्लांटेशन ड्राइव हो चिंता करी सोशल वर्क इंटरेस्टेड थी कि राजनीतिर के माइंड रे कि थॉट भी नाला कि आसवि बोले। हाँ मैनेजमेंट स्टूडेंट थे मैनेजमेंट चाकरी भी करते सी गोटे प्रकार मैनेजमेंट थिला आउ ये गोटे मैनेजमेंट है जोटि आपको लोक मैनेज करा पड़ो पोल मैनेजमेंट इलेक्शन मैनेजमेंट कौटा टफ कौन डिफरेंस फील कले देखो तो मुझे भाव कि प्लानिंग कि चिंताधारा रखिक कि लक्ष्य रखिक राजनीति को आसन मुझे खाली गोटे उद्देश्य मोर थी अंचलर विकास एवं माटीर काम करने जब मत मौका मिली निश्चित रूप मटीपी कम करी से विधायक हुए कि न हुए से गोटे बैरियर हमने ही कम करने आसती निश्चित रूप जेबेठू भी मानव मुख्यमंत्री दायित्व देखते मुझ सदा बड़े जनसाधारण पाखे पहुँचाप चेषा कर विभिन्न कारण जो दुई दुई थर इलेक्शन भी स्थगित था कि चैलेंज वे नहीं नेगेटिव छाड़ी पॉजिटिव्स फाइंड आउट करने चेषा कर निश्चित रूप ये तीन मस चार मत गैप मिले दुई दुई थर इलेक्शन स्थगित हो मत आउरी ग्राउंड रे लोक मान पाखे पहुँचापी घर टू घर नेटवर्किंग इजी कर हाँ लोक मान समस्या जानापुर समस्या के दूर करहब डिस्कस करने चाहूँगी आप जेहतु राजनैतिक फैमिली आसते कि राजनीति में पूरा इनवल्व ना गोटे डिफरेन्ट स्पीयर आप कम करुले ये राजनीति नेता बनवा दीदी थर आप तो बेसी कष्ट पड़ी इलेक्शन दीदी थर ये है गोटे मेन्टाल प्रेसर थी फैमिली गोटे एत बड़े डिवैकल होता गोटे आटमोसफियर आप गोटे हस्टाइल था कोरोना टाइम दीदी थर आप कष्ट नेता बनवाटा के चैलेंजिंग आज्ञा देखो तो जदि आप कह दुई हजार चौदह हो दुई हजार उन्नीस हो दुईटा इलेक्शन मो बापा सहित असेंबली इलेक्शन मो बापा सहित सका रात पर्यत फास्ट डे रु जेहतु इलेक्शन जब डिक्लेयर हुए तार एंड जाए मो बापा सहित सब प्रोसेस पार्टिसिपेट करती राजनीतिर विभिन्न प्रोसेस मुझे जानी अंचल भी बहुत लोक चिन्ह जेहेतु पिलावले मो बापा सहित बहुत मीटिंग अटेंड करी कि प्राक्टिकाली और थियोरी बहुत डिफरेन्स है मुझे थियोरीटिकाली बहुत जिनस जानी कि इम्प्लीमेंटेसन करवा लोकर जो विश्वास था बापा से विश्वास को रखी कम करवा निश्चित रूप गोटे बड़ चैलेंज मो एव्री डे आई एम लर्निंग समथिंग सबुदिन किसी शिखुची एव्री मुहूर्त किसी शिखुची और सब जिनस पॉजिटिव कौन फाइंड आउट करहबाक फाइंड आउट करी मोर निजर ग्रोथ केमती हो पार अंचल केमी विकास हो पार मैं नेता हूँ कि जहाँ भी हूँ कि पॉलिटिक्स क्यारिययर करेंगे सर इक्वाली चैलेंजिंग आप कौन आज्ञा पॉलिटिक्स आपड़ी चैलेंज वे ने चैलेंजिंग हम ताक आप गोटे पॉजिटिव वे ने निश्चित रूप में पॉजिटिव वे ने नहीं पॉजिटिव वे ने नहीं कहीं आजिकल जमान में जो कलेज पढ़ुरी जो स्कूल पढ़ुरी मुझे बड़ हो पॉलिटिकल लीडर हाँपाई कि एम एल ए हाँपाई एम पी हाँपाई क्या मुझे शुणी कि यदि कहे किए हम इंजीनियर हम किए डाक्टर हम किए लयर हम किए पुलिस अफिसर हम किए आर्मी अफिसर हम कि क्या भी मुझे पिला बड़ है जाए
କାହାଠୁ ଶୁଣିନି କି ସିଏ ବଡ଼ ହେଇକି ଗୋଟେ ପଲିଟିସିଆନ୍ ହେବ। ନିଶ୍ଚିତ ରୂପେ ପଲିଟିସିଆନ୍ଙ୍କ ଉପରେ ଗୋଟେ ଗୋଟେ ଖରାପ ଇମ୍ପ୍ରେସନ୍ ସମସ୍ତଙ୍କର ରହିଆସିଛି। ଆମେ କେତେବେଳେ ନ୍ୟୁଜ୍ ପେପର୍ରେ ବି ପଢ଼ିଲେ ଆମେ ତାକୁ କହିବା ଆଜ୍ଞା ଇଏ ଠିକ୍ସେ କରୁନାହାନ୍ତି ଇଏ କରୁନାହାନ୍ତି, ବଟ୍ ନୋ ୱାନ୍ ଇଜ୍ ଇଣ୍ଟରେଷ୍ଟେଡ୍ ଟୁ ଗେଟ୍ ଇନ୍ ଟୁ ପଲିଟିକ୍ସ, କାହାର ଇଣ୍ଟରେଷ୍ଟ ନାହିଁ ପଲିଟିକ୍ସ ଉପରେ, କିନ୍ତୁ ପଲିଟିକ୍ସ ଉପରେ ବହୁତ ଜଣ କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ସେତିକି ମୋର ମାନେ ରିକ୍ୱେଷ୍ଟ ସମସ୍ତଙ୍କୁ, ବହୁତ ୟୁଥ୍ ଯଦି ବି ଆଗାମୀ ଦିନରେ ଯଦି ପଲିଟିକ୍ସରେ ଇଣ୍ଟରେଷ୍ଟ ଶୋ କରିବେ, ଇଟ୍ ଇଜ୍ ଏ ଭେରି ଗୁଡ୍ ସାଇନ୍ ଆମର ଓଡ଼ିଶା ପାଇଁ ବି ଏବଂ ଦେଶ ପାଇଁ ବି। ଆଜ୍ଞା, ଆପଣଙ୍କ ପାଇଁ ଗୋଟେ ଆଡ଼ଭାନ୍ଟେଜ୍ ଥିଲା, ଗୋଟେ ଲିଗାସି, ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଲିଗାସି, ପୁଣି ସେଇଟା ପ୍ରଦୀପ ମହାରଥୀଙ୍କ ଲିଗାସି, ଯିଏ ତାଙ୍କ ଜାଗାରେ ଆଜି ଆପଣ ବସିଛନ୍ତି, ତାଙ୍କର ଔରା, ତାଙ୍କର ଯେଉଁ ପୁଖତ ରାଜନୈତିକ ଖେଳାଳି ସେ ଜଣେ ଥିଲେ, ବଡ଼ ପଲିଟିସିଆନ୍ ଥିଲେ, ଆପଣ ନିଜକୁ କେତେ ଦୂର ପ୍ରସ୍ତୁତ କରିଛନ୍ତି? ଏବଂ ମୋର ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଯେ ବାପାଙ୍କର କେଉଁ ଫୁଟ୍ ଷ୍ଟେପ୍ ଆପଣ ଫଲୋ କରିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ରୂପେ ବାପାଙ୍କର 40 ବର୍ଷର ରାଜନୈତିକ କ୍ୟାରିୟର ଥିଲା, ମୋର 5 ମନ୍ଥସ୍ ହେଇଛି, ବହୁତ ଏକ୍ସପେକ୍ଟେସନ୍ ଅଛି। ଲିଗାସି ଆପଣ କହିବାକୁ ଗଲେ ପାଖାପାଖି 10 ଜଣ କ୍ୟାଣ୍ଡିଡେଟ୍ ଥିଲେ, ଟୋଟାଲି 10 ଜଣ କ୍ୟାଣ୍ଡିଡେଟ୍ ଥିଲେ। ସେ ଯେତେ ଯାହା ହଉ ଯାହା ଆପଣ କରନ୍ତୁ, ଯଦି ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା ଆପଣଙ୍କ ପାଇଁ ରହିବନି, ଆପଣ କେବେ ବି ଇଲେକ୍ସନ୍ ଜିତିପାରିବେନି। ନିଶ୍ଚିତ ରୂପେ ସେ ଯେଉଁ ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ଦେଖେଇଥିଲେ, ସେଇଟା ଭୋଟ୍ ମଧ୍ୟ କନ୍ଭର୍ଟ ହେଇଛି, ସେ ଭଲ ପାଇବାଟା ଭୋଟ୍ରେ ବି କନ୍ଭର୍ଟ ହେଇଛି। ନିଶ୍ଚିତ ରୂପେ ସବୁଠୁ ବଡ଼ କ୍ରେଡିଟ୍ ଯାଉଛି ଦେଲାଙ୍ଗ ପିପିଲିର ଜନସାଧାରଣଙ୍କୁ, ସେମାନେ ବାପାଙ୍କୁ ଯେତିକି ବିଶ୍ୱାସ ଦେଖେଇଥିଲେ, ବାପାଙ୍କ ପାଇଁ ଯେତିକି ଭଲ ପାଇବା ଥିଲା ସେତିକି ବିଶ୍ୱାସ ଭଲ ପାଇବା ମୋ ଉପରେ ବି ଦେଖେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଭଲ ପାଇବା ଅଛି ସେଇଟା ମୋ ଉପରେ ବି ସେଇଟା ବ୍ଲେସିଂସ ରୂପରେ ଭୋଟ୍ ହିସାବରେ ବି ମଧ୍ୟ ଆସିଛି। ଯେଉଁଟା ଆପଣ କହୁଥିଲେ ଯେତେବେଳେ ମୁଁ ଯାଉଥିଲି ଗାଁକୁ କି କହୁଥିଲେ, ସମସ୍ତେ ଗୋଟିଏ କଥା ଶୁଣିବା ପାଇଁ ମିଳେ, ମାନେ ଓଭରଅଲ୍ ଗୋଟିଏ ଜିନିଷ ଥାଏ, ବାପା ଯେମିତି ଆମ ପାଖରେ ପହଞ୍ଚୁଥିଲେ, ଆମର ସବୁ ସୁଖ ଦୁଃଖର ସମସ୍ୟା ବୁଝୁଥିଲେ, ବିନା ଇଏ କେଉଁ ଦଳର ସିଏ କେଉଁ ଦଳର ତାକୁ ଧ୍ୟାନ ଦେଇକି ସମସ୍ତଙ୍କର ଉନ୍ନତି ପାଇଁ ସମସ୍ତଙ୍କର ସମସ୍ୟା ଉପରେ ନିଜେ ଲକ୍ଷ୍ୟ ରଖୁଥିଲେ, ଆଉ ତା ଦେହରେ କିଛି ଡିଫରେନ୍ସିଏଟ୍ କରୁନଥିଲେ। ସେହିପରି ବାପାଙ୍କ ନାଁ ରଖିବ ଏବଂ ଅଞ୍ଚଳର ମୁଦ୍ଦା କେମିତି ହେବ, ଗରିବ ଗୁରୁବାଙ୍କର କେମିତି ସୁଖ ଦୁଃଖରେ ସାଥି ହେଇକି ବାପା ରହୁଥିଲେ, ସେମିତି ସଦାବେଳେ ରହିବ ବୋଲି ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଅଛି, ଏବଂ ନିଶ୍ଚିତ ରୂପେ ସେଇଟା ମୋ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ତାକୁ ଫୁଲଫିଲ୍ କରିବା। ବାପାଙ୍କ କଥା ଯଦି କୁହାଯାଏ, ମହାରଥୀଙ୍କର ଠାଣି ଯେଉଁ କଥା କହିବାର ଯେଉଁ ଶୈଳୀ ଆଉ ବାଣୀ ତାଙ୍କର ଯେଉଁ ଥିଲା, କଥା କୁହନ୍ତି ସେ ଯେଉଁ ପ୍ରକାର, ତାଙ୍କ ବିଷୟରେ ଅନେକ କାହାଣୀ ମଧ୍ୟ ଶୁଣିବାକୁ ମିଳେ, ତାଙ୍କର ଅଛି ବହୁତ, ସେହିସବୁ ଜିନିଷକୁ ଯଦି ଆପଣ ଶୁଣିବେ, ବାପାଙ୍କଠାରୁ କେବେ କିଛି କଥା ହେଇଛନ୍ତି, କିଛି ତାଙ୍କର ସ୍ମୃତି ଆପଣଙ୍କ ସାଙ୍ଗରେ ଅଛି ଯାହାକି ଆଜିର ଦିନରେ ବି ଆପଣଙ୍କ ପାଇଁ ଲାଇଫ୍ ଲେସନ୍ ପାଇଁ କାମ କରୁଛି? ଦେଖନ୍ତୁ, ବାପାଙ୍କର କହିବାର ଷ୍ଟାଇଲ୍ ଏମିତି ଥିଲା, ଯିଏ ଜାଣିଛି ସେ କହିବ ବହୁତ ବଢ଼ିଆ ମିକ୍ସିଂ ଲୋକ, ଯିଏ ଜାଣିନି ବହୁତ ଷ୍ଟ୍ରିକ୍ଟ ଲୋକ ଦୂରେଇକି ବି ରୁହନ୍ତି, କିନ୍ତୁ ଯିଏ ଯିଏ ଦୂରେଇକି ଥାଏ ସେ ଯେତେବେଳେ ଯେତେବେଳେ ପ୍ରାକ୍ଟିକାଲି ମିଶେ ସେ ମାନେ ଏତେ ତାଙ୍କୁ ଭଲ ଲାଗେ। ବହୁତ ଟେନସନ୍ ଭରା ମୁହୂର୍ତ୍ତ ଥିଲେ ବି ସେ ଲୋକଙ୍କୁ ମାଇଣ୍ଡ ଫ୍ରି କରିଦିଅନ୍ତି, ସେ ଆସେମ୍ବଲି ହେଉ କି ଅଲଗା କେଉଁ ଜାଗା ହେଉ, ସମସ୍ତେ ଆଜି ବି ତାଙ୍କର ପ୍ରେଜେନ୍ସକୁ ମିସ୍ କରୁଛନ୍ତି, ତାଙ୍କର ପ୍ରେଜେନ୍ସକୁ ଝୁରୁଛନ୍ତି। ନିଶ୍ଚିତ ରୂପେ ଯେତେବେଳେ ଆସେମ୍ବଲି ସେସନ୍, 3ଟି ସେସନ୍ ଗଲାଣି, ଯେତେବେଳେ ମୁଁ ଇଲେକ୍ସନ୍ ପ୍ରଚାରରେ ଯାଉଥିଲି, ସବୁ ଦଳର ଏମ୍ଏଲ୍ଏ ମାନେ ବି ଦେଖାହୁଅନ୍ତି କେଉଁଠି ନା କେଉଁଠି, ସମସ୍ତଙ୍କ ସେଇ ଜିନିଷ କି ବାପାଙ୍କର ଯେଉଁ ଟେନସନ୍ ସମୟରେ ବି ଆସେମ୍ବଲିରେ ଗୋଟେ ଗୋଟେ ଟେନସନ୍ ପରିସ୍ଥିତି ଥିବ, ଗୋଟେ ବଡ଼ ବଡ଼ ଡିସ୍କସନ୍ ଚାଲିଥିବ, ତା ଦେହରେ ମଧ୍ୟ ବାପା ସମସ୍ତଙ୍କୁ ହସେଇ ଦିଅନ୍ତି, ସମସ୍ତଙ୍କ ଟେନସନ୍ ଫ୍ରି କରିଦିଅନ୍ତି। ସେଇଭଳିଆ ଗୋଟେ ଥିଲେ କ୍ୱାଲିଟି ଥିଲା ବାପାଙ୍କର, ସମସ୍ତଙ୍କୁ ତାଙ୍କର ସ୍ପିଚ୍ରେ ହସେଇ ଦିଅନ୍ତି, ଖୁସି କରିଦିଅନ୍ତି। ନିଶ୍ଚିତ ରୂପେ ସେଇ ଜିନିଷଟା ସମସ୍ତେ ଆଜି ଝୁରୁଛନ୍ତି ଏବଂ ସେଇ ଜିନିଷଟା ମିସ୍ କରୁଛନ୍ତି। ବାପାଙ୍କଠୁ ଯେଉଁଟା କହୁଥିଲେ ବହୁତ ଜିନିଷ ଶିଖିଛି, ପିଲାଟି ଦିନରୁ ବହୁତ ଜିନିଷ ଶିଖିଛି, ମୁଁ ଆଉ ମୋ ଭଉଣୀ ପିଲାଟି ଦିନରୁ କେବେ ବାପାଙ୍କ ପାଖରେ ବେଶୀ ସମୟ ବିତେଇବା ପାଇଁ ସମୟ ପାଇନୁ। ମୁଁ ମାଆ ପେଟରେ ଥିବାଠୁ ବାପା MLA ଅଛନ୍ତି, ତାପରେ ଯେତେବେଳେ ଆମେ ସକାଳୁ ଉଠିଲା ବେଳକୁ ବାପା 5:30ରେ ପଳେଇଥାନ୍ତି ଏରିଆକୁ, ଏବଂ ବାପା ରାତିରେ ଆସିଲା ବେଳକୁ ଆମେ ଶୋଇପଡ଼ିଥାଉ। ନିଶ୍ଚିତ ରୂପେ କେବେ କେବେ ବହୁତ କମ୍ ସମୟ ମିଳେ ବାପାଙ୍କ ସହିତ, କେଉଁ କେଉଁ ଦିନ ଯଦି ଆମର ଭାଗ୍ୟରେ ଥିବ ଆମେ, କିନ୍ତୁ ବାପା ସଦାବେଳେ ଆମକୁ ନିଜ ହାତରେ ଯେତେବେଳେ ବି ଥାଆନ୍ତି, ମୋତେ ମୋ ଭଉଣୀକୁ ନିଜ ହାତରେ ଖୁଆଇ ଦିଅନ୍ତି, ଆମକୁ କେଉଁଠି ଯିବାର ଅଛି ବି ନିଜେ ଆମକୁ ଡ୍ରେସ୍ ସିଲେକ୍ସନ୍ କରିଦିଅନ୍ତି, ଆମକୁ ପିଲାବେଳେ ଗାଧେଇ ବି ଦେଉଥିଲେ ବାପା ସଦାବେଳେ ଛୁଆଟି ବେଳରେ। ନିଶ୍ଚିତ ବହୁତ ସ୍ମୃତି ଅଛି, ବହୁତ ଜିନିଷ ଶିଖିଛି। ଯଦି ବାପା କେତେବେଳେ ମୁଁ ଛୁଆ ଥିବି
ଇଭିନ୍ କଲେଜ ଟାଇମ୍ରେ ବି ମୁଁ ଶୋଇଥିବି, ବାପାଙ୍କ ପୂଜା ଘରଟି ମୋର ରୁମ୍ର ଭିତରେ ଥିଲା, ବାପା ଯଦି ପୂଜା କରିବା ପାଇଁ ସକାଳୁ ସକାଳୁ ଆସିଥିବେ ମୁଁ ଶୋଇଥିବି, ମୋର ଟିକିଏ ମୋଡ଼ି ଦେବେ, ଇଏ କରିଦେବେ, ମୁଁ ଜାଣିପାରୁନଥିବି, ସଡନ୍ ଦେଖିଲା ବେଳକୁ ବାପା ମୋତେ ମୋଡ଼ି ଦେଉଥିବେ। ନିଶ୍ଚିତ ରୂପେ ଯେତେବେଳେ ଚାକିରି ବି କରୁଥିଲି, ଚାକିରି ପାଇଁ ଯାଉଥାଏ, ସକାଳେ ଯଦି ବାପା କେତେବେଳେ ଥାଆନ୍ତି, ବାପା ମୋତେ କହିବେ ପୁଅ ଟିଫିନ୍ଟା ନେଇକି ଯା, ଯଦି ଟିଫିନ୍ ଭୁଲି ଯାଇଥିବି ନିଜେ ଆଣିକି ଟିଫିନ୍ଟା ମୋତେ ଦେଇଦିଅନ୍ତି। ବହୁତ ସ୍ମୃତି ଅଛି, ବହୁତ ଜିନିଷ ଶିଖିଛି। ସବୁଠୁ ବଡ଼ ଜିନିଷ ଥିଲା ସେ ବହୁତ ଡାଉନ୍ ଟୁ ଅର୍ଥ ଥିଲେ। ସାତଥର ବିଧାୟକ ହେଲେ ମଧ୍ୟ ଯଦି କିଏ ତାଙ୍କ ସହିତ ମିଶିବ କି କହିବନି, ଗୋଟେ ସାତଥର ବିଧାୟକ ବାରମ୍ବାର ମନ୍ତ୍ରୀ ହୋଇଥିଲେ, ସେତିକି ତାଙ୍କର କେବେ ଗର୍ବ ଆଉ ଅହଙ୍କାର ନଥିଲା। ସମସ୍ତଙ୍କ ସହିତ ମିଶୁଥିଲେ, ସବୁଦିନ ଲୋକ ତାଙ୍କୁ ଆସିକି ଦେଖା କରନ୍ତି ଏବଂ କିଏ ତାଙ୍କ ପାଖରୁ ଖାଲି ହାତରେ ଯାଏନି। ନିଶ୍ଚିତ ଭାବେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ। ସିଏ ଯେମିତି କାମ କରୁଥିଲେ, ଯେମିତି ସଦାବେଳେ 24/7 ଲୋକଙ୍କ ସେବାରେ ସିଏ ନିଜକୁ ତୟାର ରଖୁଥିଲେ, ମୋତେ ବି ସେମିତି ତୟାର ରହିବା ପାଇଁ ପଡ଼ିବ। ଗୋଟେ ଭିନ୍ନ ପ୍ରସଙ୍ଗକୁ ଯିବା ରୁଦ୍ର, ଗୋଟେ ଇଲେକ୍ସନ୍ ସମୟରେ ଆପଣ ବହୁତ ଜାଗାକୁ ଗଲେ, ବହୁତ ଲୋକଙ୍କୁ ମିଶିଲେ, କ୍ୟାମ୍ପେନିଂ କଲେ, ସେହି ସମୟ ଭିତରେ ଆପଣ ବିଭିନ୍ନ ସମସ୍ୟା ଲୋକଙ୍କର ଶୁଣିଥିବେ, କ'ଣ ତିନିଟା ସମସ୍ୟା ପ୍ରମୁଖ ସମସ୍ୟା ରହିଛି ଆପଣଙ୍କ ଏରିଆର, ଯେଉଁଟା ଆପଣ ଚାହିଁବେ ଯେ ସେଟା ସର୍ଟ ଆଉଟ୍ ହେଉ ଜଲ୍ଦି ଆପଣଙ୍କ ଟାଇମ୍ରେ ହେଇଯାଉ? ନିଶ୍ଚିତ ରୂପେ ମୁଁ ଯେତେବେଳେ ବୁଲିଥିଲି, ମେନ୍ ସମସ୍ୟା ଯେଉଁଟା ଥିଲା, ବେସିକ୍ ଏସେନ୍ସିଆଲ୍ସର କିଛି ସମସ୍ୟା ରହିଯାଇଛି, କେଉଁଠି ଡ୍ରେନେଜ୍ର ଟିକେ ଇସ୍ୟୁ ରହିଯାଇଛି, କେଉଁଠି ପାନୀୟ ଜଳର ସମସ୍ୟା ରହିଛି, ଏବଂ କେଉଁଠି ରାସ୍ତା କନେକ୍ଟିଭିଟିର ସମସ୍ୟା ରହିଛି, କେଉଁଠି ହସ୍ପିଟାଲ ବି ଇସ୍ୟୁଜ୍ ଅଛି। ନିଶ୍ଚିତ ରୂପେ ଡ୍ରେନେଜ୍ର ଯାହା ଇସ୍ୟୁ ରହିଛି, ତାକୁ ଯେତେବେଳେ ମୁଁ ଗୋଟେ ଦୁଇଟା ଜାଗାରେ ନିଜେ ତା'ର ଇସ୍ୟୁଟାକୁ ସଲ୍ଭ କରିବା ପାଇଁ ଆଫ୍ଟର MLA ହେଲା ପରେ ଚେଷ୍ଟା କଲି, ତା ଦେହରେ ବି ଦେଖିଲି ଅଲଗା ଜିନିଷ ବି ଅଛି, ମାନେ ଇଟ୍ ଇଜ୍ ଏ ପ୍ରୋବ୍ଲେମ୍ ଫର୍ ସେଇ ଲୋକାଲ୍ ଇସ୍ୟୁ ବି। କିଛି ଲୋକ ସେଇ ଜାଗା ଉପରେ ଛାଡ଼ିବା ପାଇଁ ନାରାଜ ଅଛନ୍ତି, କିନ୍ତୁ ଡ୍ରେନେଜ୍ ଦରକାର, ଡ୍ରେନ୍ ଦରକାର, କିନ୍ତୁ ଜାଗା ଦେବେନି, ସେଇଟା ଗୋଟେ ବଡ଼ ସମସ୍ୟା ଅଛି। ତାକୁ କେମିତି ସମାଧାନ କରିବ ତାକୁ ବି ଫୋକସ୍ ରହିଛି, କିଛିଟା ଏରିଆରେ ଅଛି ସେମିତି ସମସ୍ୟା। ତା ସହିତ ଯେଉଁଟା କହୁଥିଲି ପାନୀୟ ଜଳ ସମସ୍ୟା, ପାନୀୟ ଜଳ ସମସ୍ୟା କେମିତି ବିଶୁଦ୍ଧ ପାଣି ମିଳିବ ସମସ୍ତଙ୍କୁ, ତାକୁ ବି ଲକ୍ଷ୍ୟ ରଖିଛୁ ଏବଂ ପାଇପ୍ଲାଇନ୍ ମଧ୍ୟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଯୋଜନା ହେଇଛି, ତା ଦେହରେ ପାଖାପାଖି ମେଜର ୱାର୍କ ଇଜ୍ ଗୋଇଂ ଅନ୍। ଆଉ ରୋଡ଼ ରିପେୟାର କାମ ତଥା ନୂଆ ରୋଡ଼ କନେକ୍ଟିଭିଟି କାମ, କାହିଁକିନା ଦେଖନ୍ତୁ ଆପଣ, ଜନସଂଖ୍ୟା ବି ବଢ଼ୁଛି, ଜନସଂଖ୍ୟା ସହିତ ଘର ବି ବଢ଼ିଛି। ନିଶ୍ଚିତ ରୂପେ ଆଉ କେଉଁଠି କେଉଁଠି ରାସ୍ତା କନେକ୍ଟିଭିଟି ବଢ଼ାଇବାର ଅଛି, କେଉଁଠି ଯେହେତୁ ବାରମ୍ବାର ଆମ ଅଞ୍ଚଳରେ ବନ୍ୟା ସାଇକ୍ଲୋନ୍ ଗୋଟେ ଏଭ୍ରି ଇୟର୍ ଆପଣ ଦେଖିବେ କିଛି ନା କିଛି ଗୋଟେ ହେଉଛି, ଯାହା ଯୋଗୁଁ ବାରମ୍ବାର ରାସ୍ତା ବି ମଧ୍ୟ ଡ୍ୟାମେଜ୍ ହେଉଛି, ତାକୁ ବି କିଛି ମେଜର ରାସ୍ତାକୁ ରିପେୟାର ଏବଂ କିଛି ନୂଆ ରାସ୍ତା କନେକ୍ଟିଭିଟି ବି କରିବାର ଅଛି, ଏବଂ ତାକୁ କେତେ ଜଲ୍ଦି କାମ ହେବ ଅଲରେଡ଼ି ମୁଁ ଅଫିସିଆଲ୍ସମାନଙ୍କ ସହିତ ଅଲରେଡ଼ି 1 ରାଉଣ୍ଡ ଆଲୋଚନା କରିସାରିଲିଣି ଏବଂ ତା'ର ଫାଇନାଲ୍ ପ୍ରୋସେସ୍ ଅଲରେଡ଼ି ପ୍ରୋସେସ୍ ଚାଲିଛି। ରୁଦ୍ର, ଆପଣ ଜଣେ ନୂଆ ବିଧାୟକ, ଜଣେ ଯୁବ ବିଧାୟକ, ଫ୍ରେଶ୍ ବ୍ଲଡ୍, ୱେଲ୍ ଏଜୁକେଟେଡ଼, ରାଜନୀତିକୁ ନୂଆ କରି ଆସୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯେମିତି ରାଜନୀତି ଚାଲିଛି, କ'ଣ ଟ୍ରାନ୍ସଫର୍ମେସନ୍ ଆସିବା ଜରୁରୀ ବୋଲି ଆପଣ ଭାବୁଛନ୍ତି ପଲିଟିକ୍ସରେ? ଯାହା ମୁଁ କହୁଥିଲି, ଯଦି ଏଜୁକେଟେଡ଼ ୟଙ୍ଗ ଜେନେରେସନ୍ ଯଦି ପଲିଟିକ୍ସରେ ଇଣ୍ଟରେଷ୍ଟ ଦେଖେଇବେ, ପଲିଟିକ୍ସରେ ଟେକ୍ ପାର୍ଟ କରିବେ, ନିଶ୍ଚିତ ରୂପେ ଆମ ଦଳ ପାଇଁ ନୁହେଁ, ଆମ ଖାଲି ଆମ ଦଳ ପାଇଁ ନୁହେଁ, ଆମ ଷ୍ଟେଟ୍ ପାଇଁ ମଧ୍ୟ, ଆମ ଦେଶ ପାଇଁ ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ହେବ। କିନ୍ତୁ ତା'ର ମୁଁ ଗୋଟେ ଦେଖିଛି ପଜିଟିଭ୍ ସାଇନ୍, ଯେତେବେଳେ ମୁଁ ଇଲେକ୍ସନ୍ ଲଢ଼ିଲି, ମୁଁ ବହୁତ ୟୁଥ୍ ୟଙ୍ଗ ଜେନେରେସନ୍ ଫାର୍ଷ୍ଟ ଟାଇମ୍ ଭୋଟର୍ ମୁଁ ଦେଖିଲି, ସେମାନେ ଇଲେକ୍ସନ୍ କ୍ୟାମ୍ପେନ୍ଠୁ ନେଇକି ଇଲେକ୍ସନ୍ ପ୍ରୋସେସ୍ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସବୁଥିରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ନିଜେ ସଦାବେଳେ ଯେତେବେଳେ ମିଡ଼ିଆ ବନ୍ଧୁମାନଙ୍କୁ ଫେସ୍ କରେ, ସେମାନେ ବି ସେମ୍ ଜିନିଷଟି କୁହନ୍ତି, ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଏତେ ୟଙ୍ଗ ପୁଅ ଝିଅ ସମସ୍ତେ ଆସିକି ପଲିଟିକ୍ସରେ ଇଣ୍ଟରେଷ୍ଟ ସୋ କରୁଛନ୍ତି, ପଲିଟିକାଲ୍ କ୍ୟାମ୍ପେନ୍ ହେଉ, ପଲିଟିକାଲ୍ ମିଟିଂସ୍ ହେଉ, ପଲିଟିକାଲ୍ ଭୋଟିଂ ମଧ୍ୟ ଦେଖିବେ। ଆମର ଅଞ୍ଚଳରେ ପ୍ରଥମ ଥର ହାଇଏଷ୍ଟ ପୁଲିଂ ହୋଇଥିଲା ଏବଂ ଏତେ ଶାନ୍ତି ଶୃଙ୍ଖଳାରେ ପ୍ରୋସେସ୍ଟି ବା ଇଲେକ୍ସନ୍ଟି ଆମ ଅଞ୍ଚଳରେ କମ୍ପ୍ଲିଟ୍ ହୋଇଛି। ନିଶ୍ଚିତ ରୂପେ ଗୋଟେ ବହୁତ ପଜିଟିଭ୍ ଇମ୍ପାକ୍ଟ ରହିବ ସମସ୍ତଙ୍କ ପାଇଁ, ୟୁଥ୍ମାନେ ଆସିବା ଦରକାର ପଲିଟିକ୍ସକୁ ଏଇ ଟ୍ରାନ୍ସଫର୍ମେସନ୍ରେ ଆପଣ ଚାହିଁବେ। ଏକ୍ଜାକ୍ଟଲି, ଠିକ୍ ଅଛି। ରାଜନୀତିରେ ଆପଣ ପଲିଟିକାଲ୍ ଫ୍ୟାମିଲିରୁ ଥିଲେ, ପଲିଟିକ୍ସ କିଛି ଜାଣିଥିଲେ, ଗୋଟେ ଯଦି ଜଣେ ରାଜନୀତିରେ ଆସୁଛନ୍ତି କିମ୍ବା ନୂଆ ବିଧାୟକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମେଣ୍ଟରସିପ୍ର ଆବଶ୍ୟକତା ରହିଛି କି? ନାଇଁ, ଦେଖନ୍ତୁ, ଇଟ୍ସ ଅପ୍ ଟୁ ଦ କ୍ୟାଣ୍ଡିଡେଟ୍, କିଏ ଆସୁଛି, କେଉଁ ପରିସ୍ଥିତିରେ ଆସୁଛି, କେଉଁ MLA ହେଉଛି କି ସରପଞ୍ଚ ପାଇଁ ଆସୁଛି, କି ନୋମିନି ପାଇଁ ଆସୁଛି, କି ଜିଲ୍ଲା ପରିଷଦ ପାଇଁ ଆସୁଛି। ନିଶ୍ଚିତ ଭାବେ ସବୁର ଡିଫରେଣ୍ଟ କନସେପ୍ଟ ଥାଏ। ତମେ କେତେ ଜଲ୍ଦି ଆଡ଼ପ୍ଟ କରିପାରୁଛ, କେତେ ଜଲ୍ଦି ତମେ ଶିଖିପାରୁଛ,
एवरी मोमेंट मुझे जोटा कहती फास्ट एवरी मोमेंट आई एम लर्निंग मतलब निश्चित रूप समस्त जी सीनियर लीडर्स आम दल कहतु समस्त निजे भी जाकि देखा कर समस्त किसी ना कि शिखी जी भी आम स्टार कैंपेनर्स थे समस्त कि गाइडेंस नौजे एवरी डे आई एम ट्राइंग टू लर्न तुम्हें मानते केमती से मैनेजमेंट कर आज भी देवंग सहित देखाई अतनु सारों सहित देखाई से आलोचना करी केमती कौन आम प्रोसेस आपत मैनेजमेंट करती यही स्थित हेल्ले आपत टैकल करती बहुत फास्ट एक्सपीरियंस रही सो एवरी डे मुझे ना कि समस्त पाख भी जाऊँ समस्त गोटे मीट भी कि कौन स्पीच दौर ताठ कि शिखुची निश्चित रूप एवरी समय जदि आम पजिट जिनस को ग्रास करने चेस्टा करवा आम बहुत इजी हो प्रोसेस बापा चलीगले गोटे टाइम आप एकुटिया हेले फैमिली को संभाले आपको पड़ूगा तापर गोटे आप दायित्व आसला इलेक्शन लड़ापाई सब बड़े लोक चाहते निजर क्लोज लोक एडवाइस नापाई से समय आपको यही पॉलिटिकल जिनस किए आपको नलेज दौले किए फिडबैक् दौले किए आपको एक्सप्लेन करूँ किए आपको दिशा निर्देश दौले जहाँ एमती कम कले एमती हुए देखते जो इलेक्शन प्रोसेस मुँ पूरा सदा बेले पूरा प्राक्टिकल वे रे जाइथिली मु किछि प्लानिंग प्लॉटिंग करके राजनीति को आसे नथिली जेतेबेले अपोजिशन किछि प्रलोभन प्रतिश्रुति दौथिले मु आज जाए कोठी प्रलोभन प्रतिश्रुति देकि राजनीति करेनि कि कोठी स्पीच भी देनि इश्यू अफ जोटी कोठी लाकुना रहिछि कोठी काम बाकी अछि कोठी काम हैनि मु निजे भी ताकु ग्रहण करछि एवं एक्सेप्ट करछि एवं ताकु खाली एक्सेप्ट नुहे ताकु केमिति रेक्टिफाई करिवो से कामटी कंप्लीट करिवो ताकु भी मध्ये ध्यान देछि इलेक्शन पूर्वरु जो जो जगह जा देखी कि मेजर समस्या अच्छे मुझे निष्पत्ति करी मत भोट दि कि न दि कि जदि मुझे एम एल एल दिस इज ए मेजर प्रोब्लेम यहाँ गोटे मेजर इश्यू मुकी दिन भितर या कर लक्ष्य रखी अलरेडी से जो जो जिनस देखी ताकू भी कम कर प्रोसेस आरंभ कर सारे तीन वर्ष आप रहा टाइम पाखापाखि अढ़ाई वर्ष बाकी अच्छी टू एंड हाफ मंथ्स पर मेजर मोर मेजर टेस्ट आसो जो पंचायत इलेक्शन हम निश्चित रूप जदि कम ठीक से कर शिखी जदि इफ यू आर देयर विथ द पीपुल खराब समय भी भल समय भी से तुमको खाली आशीर्वाद नुहे भोट भी देवे जदि कम ठीक से न कर पचारे से प्राक्टिकाल कथा आम डेलांग पिपिली अंचल स्वाभिमानी माटी कथा कह राजनीति ये चले बापा कम करते सात थर विधायक करते जदि मुझे करी निश्चित रूप आगामी दिन में मत आशीर्वाद करेंगे ना मत नमस्कार कर राजनीति दूर करते अढ़े वर्ष भितर कौन पर चाहते पीपिल निर्वाचन मंडल आई मुगुरी भी कही एवं भी मोर गोटे लक्ष्य आया मीडिया राजनीति हेनी डायरेक्ट लोकों सहित कनेक्ट हेबी क्या माध्यम किए लोक आसबे मु डायरेक्ट लोकों पाखे पहुँची मत पसंद ना लोक मो पाक आसतु मोर लक्ष्य है सब 46 टी पंचायत और एनएससी रोलटी वार्ड्रे दुई मास पंचायत इलेक्शन हवा आगु सब पंचायत को निजे जा कवर करी जहाँ समस्या रही से लोकों पाखे आलोचना करी और तार समाधान बाट से काढ़ लक्ष्य रही मत पसंद ना मो पा किए आसू से मालिक मालिक सेवक जीव सेवक मालिक आसवा नुह धन्यवाद रुद्र जहाँ कहते पिपिलीर नवनिर्वाचित विधायक रुद्र महारथी जे से हेले सेवक एवं जनता जनार्दन गणतंत्र से मैंने मालिक से पाखकु जीवे समस्या बुझे एवं पब्लिक सांगे डायरेक्ट इंटराक्शन बढ़ लोक आसबेनि से लोक पाखकु जीवे और समस्या समाधान करेंगे धन्यवाद रुद्र आमको ये समय देते।